ରୁମାନି ହୋଟେଲ୍ ପରିସରରେ ରାଷ୍ଟ୍ରୀୟ ମୃତ୍ତିକା ସଂରକ୍ଷଣରେ ଗୋବରଖତର ପ୍ରୟୋଗ ସହିତ ଗୋସମ୍ପଦ ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଛି ଗୋମାତା ସେବା ଫୋରମ୍ ସୁରବି ଗୋଧାମ ଚାରିଟେବୁଲ୍ ଟ୍ରଷ୍ଟ ଗୋବିନ୍ଦ ଗୋଧାମ ଗୋଶାଳା ତରଫରୁ ମିଳିତ ପ୍ରୟାସରେ ଆଲୋଚିତ ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନରୁ ତିନିଶହ ପଚାଶ ଜଣ ପ୍ରତିନିଧି ଅଂଶଗ୍ରହଣ କରିଥିଲେ ମୁଖ୍ୟବକ୍ତା ରୂପେ ଗୁଜୁରାଟ ଅହମ୍ମଦାବାଦର ବଂଶଗିରି ଗୋଶାଳାର ଗୋପାଳ ଭାଇ ସୁତରିଆ ମହାରାଷ୍ଟ୍ର ନାଗପୁର ନିବାସୀ ତଥା ଭାରତ ସରକାରଙ୍କର ପ୍ରାଣୀ କଲ୍ୟାଣ ବୋର୍ଡର ସଦସ୍ୟ ସୁନୀଲ ମାନସିଂ ଯୋଗଦେଇ ମୃତ୍ତିକାର ଯୋଗ୍ୟତା କିଭଳି ପ୍ରୟୋଗ ହୋଇପାରିବ ସେ ସମ୍ପର୍କରେ ବିଶେଷ ସୂଚନା ଦେବା ସହିତ ଗୋ ସମ୍ପଦର ସୁରକ୍ଷା ହେଲେ ବିଶ୍ୱର କଲ୍ୟାଣ ହେବ ବୋଲି କହିଥିଲେ ଗୋସେବା ଫୋରମର ମୁଖ୍ୟ ବିଜୟ ଟେବ୍ରିୱାଲ ଚାଷୀମାନଙ୍କୁ ଶପଥପାଠ କରାଇଥିଲେ ଏକ ବର୍ଷ ପାଇଁ ଚାଷ ଜମି ରାସାୟନିକ ସାର ପ୍ରୟୋଗ ନ କରି ଗୋବରଖତ ପ୍ରୟୋଗ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଗୋବିନ୍ଦ ଗୋଧାମ ଗୋଶାଳାର ମୁଖ୍ୟ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ପରିଚାଳନା କରିଥିଲେ ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ